ପିଲା ମାନେ ଆମେ ଆଗ କ୍ଲାସରେ ଯେ ରକ୍ତ ବିଷୟରେ ପଢ଼ିଥିଲେ, ମୁଁ ଆଜି ଗୋଟେ କ୍ଲାସ କରିବି ଯେ ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ, ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ ଏଇ ଯୋଉ ବିଷୟରେ କି ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ ଏ ବିଷୟରେ ସର୍ଟ କ୍ୱେଶ୍ଚନ ନିଶ୍ଚିତ ଆସୁଛି ଆଉ ମୋତେ 3 ମାର୍କ ମଧ୍ୟ ନିଶ୍ଚିତ ପଡ଼ୁଛି। ତମେମାନେ ମନ ଦେଇକି ଶୁଣିବ, ଆମେ ତମେ ଦେଖିଥିବ ଯେ ପ୍ରତ୍ୟେକ ଲୋକ କଥା ହେବାର ଦେଖିଥିବ ଯେ ରକ୍ତ ଦାନ କରନ୍ତି, ଫିଲ୍ମର ସିରିଏଲର ମଧ୍ୟ ଦେଖିଥିବ ଯେ ରକ୍ତଦାନ କରନ୍ତି। ସେମାନେ ଡକ୍ଟର ମାନେ କଣ କୁହନ୍ତି ଯେ ରକ୍ତ ସାଙ୍ଗରେ ମିଶୁଥିବ ତାହେଲେ ସେଇ ରକ୍ତ ସେ ନେଇପାରିବ ବା ଦେଇପାରିବ। ତା ମାନେ ହଉଛି ଯୋଉ ରକ୍ତ ବର୍ଗ ଥିବା ଦରକାର, ବ୍ଲଡ ଗ୍ରୁପ ଥିବା ଦରକାର। ତେଣୁ ରକ୍ତ ବର୍ଗ ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗ ରକ୍ତ ଥାଏ, ସମସ୍ତ ବ୍ୟକ୍ତିର ବି ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ତେଣୁ ଏହି ତଥ୍ୟ ପ୍ରଥମେ କାର୍ଲ ଲାନ୍ସଟେନର ପ୍ରଥମେ କଣ କରିଥିଲେ, ଆବିଷ୍କାର କରିଥିଲେ ସେ। ଏଥିପାଇଁ 1930 କି ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। କାର୍ଲ ଲାନ୍ସଟେନର କଥା ମନେ ରଖିବ, ଲାନ୍ସଟେନର ଯେ ସିଏ ଯେ ବ୍ଲଡ ଗ୍ରୁପ ସେ ଆଗେ ଆରମ୍ଭ କରୁଥିଲେ। ତେଣୁ ଆମେ ବର୍ତ୍ତମାନ ଦେଖିବା ଯୋଉ ରକ୍ତରେ କି ଆମେ ଯୋଉ ରକ୍ତ ଦେହର ଅଛି, ରକ୍ତରେ କି 3 ପ୍ରକାର ଅଣୁ ଅଛନ୍ତି ବା କଣିକା ଅଛନ୍ତି। ଯୋଉ 3 ପ୍ରକାର କଣିକା ଅଛନ୍ତି ସେମାନଙ୍କ ମଧ୍ୟରୁ ଆମେ ଜାଣିଛନ୍ତି RBC ଯୋଉଟାକି ରେଡ୍ ବ୍ଲଡ କର୍ପସଲ ବା ରେଡ୍ ବ୍ଲଡ ସେଲ୍ ବୋଲି କୁହାଯାଏ, ଯୋଉଟାକି ଲୋହିତ ରକ୍ତ କଣିକା, ଆଉ ହେଲା WBC ହ୍ୱାଇଟ୍ ବ୍ଲଡ କର୍ପସଲ ବା ହ୍ୱାଇଟ୍ ବ୍ଲଡ ସେଲ୍ ବୋଲି କୁହାଯାଏ, ଏଟାକୁ ହଉଛି ଶ୍ୱେତ ରକ୍ତ କଣିକା, ଆଉ ଗୋଟେ ମଧ୍ୟ ଅଛି ଅଣୁ ଚକ୍ରିକା, ତାକୁ କୁହନ୍ତି ପ୍ଲାଟିଲେଟ୍ସ, କଣ କୁହନ୍ତି ପ୍ଲାଟିଲେଟ୍ସ। ତା ବ୍ୟତୀତ ରକ୍ତର ଏକ ଅଣୁ ଚକ୍ରିକା ଅଛି, ରକ୍ତରେ ଗୋଟେ କଣିକା ଅଛି ତାକୁ କୁହନ୍ତି ପ୍ଲାଜମା ବା ପ୍ରୋଲସ ବୋଲି କୁହନ୍ତି। ତମେ ନବମ ଶ୍ରେଣୀର ଏସବୁ ପାଠ ପଢ଼ିଛ, ଆଗକୁ ମଧ୍ୟ ପଢ଼ିଛ। ତେଣୁ ଆମର ଯୋଉ ରକ୍ତରେ 3ଟି ମେନ୍ କଣିକା ରହିଲେ ଯେ ହଉଛି RBC WBC ଆଉ ଗୋଟେ ରହିଲା କ'ଣ ଅଣୁଚକ୍ରିକା, ଯେଉଁଟା କୁହନ୍ତି ପ୍ଲାଟିଲେଟ୍ସ ବୋଲି କୁହାଯାଏ। ଏବଂ ଆଉ ଗୋଟେ ଜିନିଷ ରହିଲା ପ୍ରୋଲସି ଯୋଉଟାକି ପ୍ଲାଜମା, ସିଏ ମଧ୍ୟ ଏକ ପ୍ରକାର କଣିକା। ତା ବିଷୟରେ ଆମେ ଆଗେ ଟିକେ ଜାଣିସାରିଲା ପରେ ତାପରେ ଆମେ ଯାଇକି ପଢ଼ିବା ରକ୍ତବର୍ଗ ବିଷୟରେ ପଢ଼ିବା। ତେଣୁ ପ୍ରଥମେ ଜାଣିଲେ କଣ ଯେ ରକ୍ତରେ ଅଛି ଯୋଉଟାକି RBC ରେଡ୍ ବ୍ଲଡ ସେଲ୍ ବା କର୍ପ ସେଲ୍ ବୋଲି କୁହନ୍ତି, ତାପରେ 2 ହେଲା WBC ବ୍ଲଡ କର୍ପ ସେଲ୍ ବୋଲି କୁହନ୍ତି, 3 ହେଲା ହଉଛି କଣ ଅଣୁଚକ୍ରିକା ପ୍ଲାଟିଲେଟ୍ସ ବୋଲି କୁହନ୍ତି, ପ୍ଲାଟିଲେଟ୍ସ ବୋଲି କୁହନ୍ତି, ତାପରେ ହେଲା ପ୍ଲାଜମା ଯୋଉଟା କଣ କୁହନ୍ତି ପ୍ଲାଜମାର ଇଂଲିଶ ହଉଛି ଯେ ପ୍ରୋଲସି, ତାକୁ ପ୍ରୋଲସ ବୋଲିକି କୁହାଯାଏ। ତେଣୁ ଏଇ ଯୋଉ RBC ଯାହା ଓଡ଼ିଆ ହେଲା ଯେ ଲୋହିତ ରକ୍ତ କଣିକା, ଏଠାରୁ କୁହାଗଲା ଯେ ଶ୍ୱେତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଏଟା ହେଲା ଅଣୁଚକ୍ରିକା, ଏଇ ଯୋଉ ଆମର ରକ୍ତ ଅଛନ୍ତି, ରକ୍ତରେ ଅଛି ଯେ ଶ୍ୱେତ ରକ୍ତ କଣିକା ଆଉ ଲୋହିତ ରକ୍ତ କଣିକା ଆଉ ପ୍ଲାଜମା, ଏଇ ଯୋଉ ଲୋହିତ ରକ୍ତ କଣିକାର RBC କି କଣ ଅଛି ଯେ RBC ବାହ୍ୟ ଆବରଣରେ ଆଣ୍ଟିଜେନ ଗୁଡିକ ରହିଥାଏ। ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ କି ବିଶେଷ ପ୍ରକାର ଗୋଟେ ପ୍ରୋଟିନ ଅଛି ଯୋଉ RBC ଅଛି, ମୁଁ କଥା କହିଲି ଯୋଉ ରେଡ୍ ବ୍ଲଡ ସେଲ୍ ବା କର୍ପ ସେଲ୍, ତାର ବାହ୍ୟ ଆବରଣରେ କି କଣ ଅଛି ଯେ ଆଣ୍ଟିଜେନ ଅଛି। 2 ପ୍ରକାରର ଆଣ୍ଟିଜେନ ଅଛି ଯେ ବାହ୍ୟ ଆବରଣରେ ଗୋଟେ ଏକ ପ୍ରକାର ସେ ପ୍ରୋଟିନ ଯୋଉଟା ଆଣ୍ଟିଜେନଟା ଏକ ପ୍ରକାର ତମେ TV ମାଧ୍ୟମରେ ମଧ୍ୟ ଶୁଣୁଥିବ ଯେ ଆଣ୍ଟିଜେନ ଆଣ୍ଟିବଡି, ତେଣୁ ସେଇ ଯୋଉ RBC କି ଯୋଉ RBC ଯେ ତାର ବାହ୍ୟ ଆବରଣରେ କି ତାର ଯୋଉ କୋଷ ଅଛି ତାର ବାହ୍ୟ ଆବରଣରେ କି କଣ ଅଛି ଯେ ଆମର ଆଣ୍ଟିଜେନ ଅଛି। ସେଟା 2 ପ୍ରକାର, ଗୋଟେ ହେଲା ଆଣ୍ଟିଜେନ ଏ
ଆଣ୍ଟିଜେନ୍ ବି। ତେଣୁ ମନେ ରଖିଥିବା ଆଣ୍ଟିଜେନ୍ ଏକୁ ମଧ୍ୟ ଆମେ ଲେଖିପାରିବା ଏ ବୋଲି ଲେଖିପାରିବା, କ୍ୟାପିଟାଲ ଏ ଲେଖିପାରିବା, ଏକୁ ମଧ୍ୟ ଲେଖିପାରିବା କ୍ୟାପିଟାଲ ବି ମଧ୍ୟ ଲେଖିପାରିବା। ଆଣ୍ଟିଜେନ୍ ଏ ଆଣ୍ଟିଜେନ୍ ବି ଯେ ଆମର ଯୋଉ ରେଡ୍ ବ୍ଲଡ୍ ସେଲ୍ ବା ରେଡ୍ ବ୍ଲଡ୍ କର୍ପସେଲ୍ ବାହ୍ୟ ଆବରଣ ଲାଗି ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ ନାଁ ହଉଛି ଆଣ୍ଟିଜେନ୍। ଆଣ୍ଟିଜେନ୍ ତା ଭିତରେ ଦୁଇ ପ୍ରକାର ଆଣ୍ଟିଜେନ୍ ଦେଖାଯାଏ, ଦୁଇ ପ୍ରକାର ପ୍ରୋଟିନ୍ ଆଣ୍ଟିଜେନ୍ ଦେଖାଯାଏ, ସେ ହେଲା ଆଣ୍ଟିଜେନ୍ ଏ ଆଉ ଆଣ୍ଟିଜେନ୍ ବି। ଏହା ଉପରେ ଦେଖିବା ଯୋଉ ଆଣ୍ଟିଜେନ୍ ଉପରେ ଜଣେ ବ୍ୟକ୍ତି ଯୋଉ ଆଣ୍ଟିଜେନ୍ ଉପରେ ଗୋଟେ ଜଣେ ଲୋକର ଗୋଟେ ବ୍ୟକ୍ତିର ତାର ବ୍ଲଡ୍ ଗ୍ରୁପ ମଧ୍ୟ ନିର୍ଭର କରିଥାଏ। ତେଣୁ ତାର ସାଧାରଣତଃ ଗୋଟେ ଚିତ୍ର ଦେଖିଥାଉ ଯେ ତା ଚିତ୍ର ହଉଛି ଏମିତି ପ୍ରକାର ହେଇଥିବ ଯେ ଆଣ୍ଟିଜେନ୍ ମନେ କରିଦେବୁ ଏଟା ଗୋଟେ ହେଲା ହଉଛି ତାର ବ୍ଲଡ୍ ସେଲ୍ ଏମିତିକି ଏମିତି ତାହେଲେ ଆଣ୍ଟିଜେନ୍ ଏ ଆଉ ବି ଆଣ୍ଟିଜେନ୍ ବା ଏ ଓ ବି ମଧ୍ୟ ଏ ଓ ବି ବା ଆଣ୍ଟିଜେନ୍ ଆଣ୍ଟିଜେନ୍ ଏ ଆଣ୍ଟିଜେନ୍ ଆଣ୍ଟିଜେନ୍ ବି। ତେଣୁ ବର୍ତ୍ତମାନ ତ ଆଣ୍ଟିଜେନ୍ ଏ ରହିଲା ଏଟା ହେଲା ଆଣ୍ଟିଜେନ୍ ଏ ଆଉ ମଧ୍ୟ ଆଣ୍ଟିଜେନ୍ ବି ଏଟା ମଧ୍ୟ ଆଣ୍ଟିଜେନ୍ ଏ ଆଉ ଗୋଟେ ହେଲା ଆଣ୍ଟିଜେନ୍ ବି ଆଉ ଏମିତି ମଧ୍ୟ କାଟିପାରିବେ ପୁଣି ଏମାନେ ଆର୍ବିସି ରେ ଅଛନ୍ତି ବାହ୍ୟ ଆବରଣ ଆର୍ବିସି ର ବାହ୍ୟ ଆବରଣ ରହିକି ଯେ ଆମର ଆଣ୍ଟିଜେନ୍ ଏ ଓ ଆଣ୍ଟିଜେନ୍ ବି ରହିଥାନ୍ତି। ଏହି ଆଣ୍ଟିଜେନ୍ ଉପରେ ପ୍ରତ୍ୟେକ ବ୍ୟକ୍ତିର ତାର ବ୍ଲଡ୍ ଗ୍ରୁପ ନିର୍ଭର କରିଥାଏ। ତାପରେ ଆସ ଦେଖିବା ଆଣ୍ଟିବଡି ଯେ କଣ ସେ ଯୋଉ ଆମର ପ୍ଲାଜମା ଅଛି ମନେ ରଖିଥାଉ ଯେ ପ୍ଲାଜମା ଆମର ଯିଏ ଅଛି ତମେ ଦେଖିପାରିବ ଯେତେବେଳେ ବ୍ଲଡ୍ ବା ଛିଡି ଯାଉଛି ବା କଟି ଯାଉଛି ଛିଡି ଯାଉଛି ତାର ହ୍ୱାଇଟ୍ କଲର ନସି ଯେ ବାହାରୁ କହୁଛ ସେଟା ଏକ ପ୍ରକାର ପ୍ଲାଜମା। ତେଣୁ ସେ ପ୍ଲାଜମାରେ କି ଯେ ମଧ୍ୟ ପ୍ରୋଟିନ୍ ଅଛି ଯେ ସେ ପ୍ରୋଟିନ୍ ନାଁ ହେଉଛି ଯେ ପ୍ଲାଜମା ଭିତରେ ଗୋଟେ ପ୍ରୋଟିନ୍ ଅଛି ସେ ପ୍ରୋଟିନ୍ ନାଁ ହେଉଛି ଆଣ୍ଟିବଡି। ତେଣୁ ଆଣ୍ଟିବଡି ହେଉଛି ରକ୍ତର ପ୍ଲାଜମା ଥିବା ବିଶେଷ ଧରଣର ଦୁଇଟି ପ୍ରୋଟିନ୍ ତାକୁ ମଧ୍ୟ ସେଭଳି ବିଭକ୍ତ କରାଯାଇଛି ଯେ ଆଣ୍ଟିବଡି ଏ ଏବଂ ଆଣ୍ଟିବଡି ବି। ବର୍ତ୍ତମାନ ଦେଖିବା ପ୍ଲାଜମାରେ ଅଛି ପ୍ଲାଜମା ପ୍ଲାଜମାରେ ଅଛି ଦୁଇଟି ପ୍ରୋଟିନ୍ ଅଛି ପ୍ରୋଟିନ୍ ଯେଉଁଟା କଣ ଆଣ୍ଟିବଡି ଏ ଆଣ୍ଟିବଡିଜ୍ ଏ ଏବଂ ଆଣ୍ଟିବଡିଜ୍ ଆଣ୍ଟିବଡିଜ୍ ବି। ତେଣୁ ଯେ ପ୍ଲାଜମାରେ ଦୁଇଟି ପ୍ରୋଟିନ୍ ଅଛି ତାକୁ କୁହାହେଲା ହଉଛି ଆଣ୍ଟିବଡି ଆଣ୍ଟିବଡିଜ୍ ଏ ଏବଂ ଆଣ୍ଟିବଡି ବି। ଏହାକୁ କଣ କରାଯାଏ ଯେ ଏହାକୁ ସିମ୍ବଲ ଲେଖାଯାଏ ସ୍ମଲ୍ ଏ ମନେ ରଖୁଥିବ ଏଟା ହେଲା ସ୍ମଲ୍ ବି ବା ଏହାକୁ ଆମେ କହିପାରିବା ଆଣ୍ଟି ଏ କଣ କହିପାରିବା ଆଣ୍ଟି ଏ ଆଣ୍ଟିବଡି ଏ କୁ ଆମେ ଲେଖିପାରିବା ଆଣ୍ଟି ଏ ବା ସ୍ମଲ୍ ଏ ଆଣ୍ଟିବଡି ବି କୁ ଲେଖିପାରିବା ଆଣ୍ଟି ବି ବା ସ୍ମଲ୍ ବି ଏଟା ମଧ୍ୟ ଲେଖିପାରିବା ଆଣ୍ଟି ବି ଆଣ୍ଟି ବି କହିଲେ ଆମେ ଆଣ୍ଟିବଡି ବି କୁ ବୁଝେଇବା ଆଉ ଆଣ୍ଟିବଡି ଏ କୁ କହିଲେ ଆମେ ଆଣ୍ଟି ଏ କୁ ମଧ୍ୟ ବୁଝିପାରିବା ଆଣ୍ଟି ଏ ଆଣ୍ଟି ବି ବା ସ୍ମଲ୍ ଏ ସ୍ମଲ୍ ଏଟା ମନେ ରଖିବା ନିହାତି ଦରକାର କାରଣ ଏଇଟା ଆମର ୟାପରେ ଆବଶ୍ୟକତା ରହିଛି ବ୍ଲଡ୍ ଗ୍ରୁପ ଜାଣିବା ପାଇଁ ଆବଶ୍ୟକତା ରହିଛି। ତେଣୁ ମଣିଷର ଶରୀର ଭିତରେ ଯୋଉ ରକ୍ତ ଅଛି ରକ୍ତରେ କି ବ୍ଲଡ୍ ଗ୍ରୁପ ଜାଣିବା ପାଇଁ ହେଲେ ଆମେ ଦୁଇଟି ଜିନିଷ ଉପରେ ନିର୍ଭର କରିଥାଏ ଗୋଟେ ହେଲା ଆଣ୍ଟିଜେନ୍ ଗୋଟେ ହେଲା ଆଣ୍ଟିବଡିଜ୍। ତେଣୁ ଆଣ୍ଟିଜେନ୍ଟା କୋଉଠି ଥାଏ ଯୋଉଟାକି ଆମ ଆର୍ବିସି ଅଛି ରେଡ୍ ବ୍ଲଡ୍ କର୍ପସେଲ୍ ବା ରେଡ୍ ବ୍ଲଡ୍ ସେଲ୍ ଯୋଉଟାକି ଲୋହିତ ରକ୍ତ କଣିକା ତାହାର ବାହ୍ୟ ଆବରଣରେ କି ଆମ ଆଣ୍ଟିଜେନ୍ ଦୁଇ ପ୍ରକାର ପ୍ରୋଟିନ୍ ରହିଥାଏ ସେ ଦୁଇଟା ପ୍ରୋଟିନ୍ ହେଲା ଆଣ୍ଟିଜେନ୍ ଏ ଏବଂ ଆଣ୍ଟିଜେନ୍ ବି। ତେଣୁ ଆମର ଯୋଉ ପ୍ଲାଜମା ଅଛି ଯୋଉ ରକ୍ତରେ କଣିକା ଯୋଉ ତିନି ଚାରି ପ୍ରକାର କଣିକା ମୁଁ ତୁମକୁ କହିଲି ଯେ ହଉଛି ଆମର ଆର୍ବିସି ଡବ୍ଲୁବିସି ପ୍ଲାଜମା ଏସବୁ ସବୁ ତା କହିଲି ଏବଂ ଅଣୁଚକ୍ରିକା ତେଣୁ ତା ଭିତରେ ଯୋଉ ପ୍ଲାଜମା ଅଛି ପ୍ଲାଜମାରେ କଣ ଥାଏ ଯେଉଁ ଆଣ୍ଟିବଡିଜ୍ ଥାଏ ତେଣୁ ଆଣ୍ଟିବଡି ମଧ୍ୟ ଦୁଇଟି ପ୍ରୋଟିନ୍ ଥାଏ ସେଥିରେ ଆଣ୍ଟିବଡି ଏ ଆଣ୍ଟିବଡି ବି ବା ଆଣ୍ଟି ଏ ଆଣ୍ଟି ବି ବା ସ୍ମଲ୍ ଏ ସ୍ମଲ୍ ବି ବୋଲିକି କୁହାଯାଏ ଏବଂ ଆଣ୍ଟିଜେନ୍କୁ ଆମେ ସାଧାରଣତଃ କ୍ୟାପିଟାଲ୍ ଏ କ୍ୟାପିଟାଲ୍ ବି ମଧ୍ୟ ଲେଖିପାରିବା ହେଲା। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ
ଯେ ଆଣ୍ଟିଜେନ୍ ଆଣ୍ଟିବଡ଼ିର ବିଶେଷତ୍ୱ ହେଉଛି, ଆଣ୍ଟିଜେନ୍ ଆଉ ଆଣ୍ଟିବଡ଼ିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡ଼ି, ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡ଼ି କ'ଣ କରିବ, କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିଥାଏ। ତେଣୁ ଆମ ବ୍ଲଡ଼ରେ ଯୋଉ ଅଛି, ଆମ ସେ ରକ୍ତରେ ଆଣ୍ଟିଜେନ୍ ଅଛି, ଆଣ୍ଟିବଡ଼ି ଅଛି। ତେଣୁ ଆମେ କହିଲେ ଆର୍ବିସିରେ ଅଛି କ'ଣ, ଆଣ୍ଟିଜେନ୍ ଅଛି, ଆଉ ପ୍ଲାଜମାର ଆଣ୍ଟିବଡ଼ି ଅଛି। କିନ୍ତୁ ଆଣ୍ଟିବଡ଼ିର କାମ ହେଲା କ'ଣ, ଆଣ୍ଟିବଡ଼ି କ'ଣ କରିବ, ସେ ଯାହା ସାଙ୍ଗରେ ମିଶିପାରିବ ତାକୁ ନିର୍ଦ୍ଦିଷ୍ଟ ମାନେ ଆଣ୍ଟିଜେନ୍କୁ ସେ ଚିହ୍ନିକି ରଖିବ, ତା ସାଙ୍ଗରେ ସେ ନିର୍ଦ୍ଦିଷ୍ଟ ମିଶିପାରିବ ବା ଆଣ୍ଟିଜେନ୍କୁ ଚିହ୍ନିପାରିବ, ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ସେ ଚିହ୍ନିବ। କେମିତି ହବ ତା ବିଷୟରେ ଆମେ କହିବା। ମନେ ରଖିଥାଉ, ଯୋଉ ଆଣ୍ଟିବଡ଼ି ଏ କହିଲେ ବା ଆଣ୍ଟି ଏ କହିଲେ ବା ସ୍ମଲ୍ ଏ କହିଲେ, ସେ କ'ଣ କରିବ ଯେ ନିର୍ଦ୍ଦିଷ୍ଟ ଭାବେ ସେ ତାର ଚିହ୍ନିବ ଆଣ୍ଟିଜେନ୍କୁ। କ'ଣ କରିପାରିବ ଯେ ଆମର ସେଟା ଏଇ ଯୋଉ କହିଲେ ବର୍ତ୍ତମାନ ଆମର ଯୋଉ ଆଣ୍ଟିଜେନ୍ ଏ, ଆଣ୍ଟିଜେନ୍ ବି ବା କ୍ୟାପିଟାଲ ଏ କ୍ୟାପିଟାଲ ବି, ବା ଆଣ୍ଟିବଡ଼ି ଏ ଆଣ୍ଟିବଡ଼ି ବି, ବା ଆଣ୍ଟି ଏ ଆଣ୍ଟି ବି, ବା ସ୍ମଲ୍ ଏ ସ୍ମଲ୍ ବି। ତେଣୁ ଆଣ୍ଟିବଡ଼ି ଯୋଉଗୁଡାକ କ'ଣ କରୁଛନ୍ତି, ନିର୍ଦ୍ଦିଷ୍ଟ ପ୍ରକାର ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍ ସେମାନେ ଚିହ୍ନିକି ରଖିଥାନ୍ତି। ତେଣୁ ବର୍ତ୍ତମାନ କ'ଣ କହିଲେ ଆଣ୍ଟି ବି ଯୋଉଟା ସ୍ମଲ୍ ବି, ଆଣ୍ଟିବଡ଼ି ବି ଯୋଉଟା ସ୍ମଲ୍ ବି, ସେ କ'ଣ କରେ କାହାକୁ ଚିହ୍ନିକି ରଖିବ, ସେ ଆଣ୍ଟିଜେନ୍ ଏ ସାଙ୍ଗରେ ମିଶିବ। ମନେ ରଖିଥିବ ଯୋଉ ଆଣ୍ଟିବଡ଼ି ବିଟା ବା ସ୍ମଲ୍ ବିଟା ସେ ଆଣ୍ଟିଜେନ୍ ଏ ସାଙ୍ଗରେ ମିଶିପାରିବ ନା, ଆଉ କୋଉ ଆଣ୍ଟିଜେନ୍ ବି ସାଙ୍ଗରେ ମିଶିପାରିବ ନାହିଁ। ସେ ତାର ନିର୍ଦ୍ଦିଷ୍ଟ ତାର ଚିହ୍ନିକି ରଖିଥିବ, ତା ସାଙ୍ଗରେ ମିଶିପାରିବ। ଆଉ ଆଣ୍ଟିବଡ଼ି ଏଟା ସେ ତାର କ'ଣ କରିବ, ଆଣ୍ଟିଜେନ୍ ବି ସାଙ୍ଗରେ ମିଶିପାରିବ। ତେଣୁ ଏଇଟା ମଧ୍ୟ ମନେ ରଖିଥିବ, ବହୁତ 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 ଇମ୍ପୋର୍ଟାଣ୍ଟ, ଏଇ ଦୁଇଟି ପଏଣ୍ଟ ତମେ ମନେ ରଖିବ। ତେଣୁ ଆଣ୍ଟିବଡ଼ି ଏ ସେ ତାର ଆଣ୍ଟିଜେନ୍ ବି ସାଙ୍ଗରେ ମିଶିବ, ଆଉ ଆଣ୍ଟିବଡ଼ି ବି ସେ ତାର ଆଣ୍ଟିଜେନ୍ ଏ ସାଙ୍ଗରେ ମିଶିବ, ଉଲ୍ଟା ପାଲଟା ହେଇକି ମିଶିବ, ତେଣୁ ଆଉ ସେ କାହାକୁ ମିଶିପାରିବ ନାହିଁ। ତେଣୁ ଆମେ ମନେ ରଖିବା ଦରକାର, ଏକୁ ନେଇକି ଯେ ଆମର କ'ଣ ହେଇଛି, ଏବିଓ ରକ୍ତ ବର୍ଗ ହେଇଛି। କ'ଣ ହେଇଛି ଏବିଓ ରକ୍ତ ବର୍ଗ, କ'ଣ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଯୋଉ ଆଣ୍ଟିଜେନ୍ ଆଉ ପ୍ଲାଜମାରେ ଯୋଉ ଆଣ୍ଟିବଡ଼ି ଅଛି ତା ଉପରେ ନିର୍ଭର କରୁଛି, ମଣିଷର ରକ୍ତ ବର୍ଗଟା ନିର୍ଭର କରୁଛି ବା ମଣିଷର ରକ୍ତ ବର୍ଗ ଚିହ୍ନିବା ପାଇଁ ଯୋଉ ଅଛି ନିର୍ଭର କରୁଛି। ତେଣୁ ଆମର ଯୋଉ ରକ୍ତ ଅଛି ତାକୁ ରକ୍ତ ବର୍ଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେତେବେଳେ କାର୍ଲ ରାଇନ୍ସନ ସେ କ'ଣ କଲେ, ସେ 1930 ମସିହାରେ କି ନୋବେଲ ପୁରସ୍କାର ପାଇଥିଲେ, ତେଣୁ 1901-1902 ମସିହାରେ କି ସେ ପ୍ରଥମେ କ'ଣ କଲେ ଯେ ବ୍ଲଡ ଗ୍ରୁପ ଏ ଏବଂ ବି ବାହାର କରିଥିଲେ, ଏବଂ ତାପରେ ପରେ ସେ କ'ଣ କଲେ ସି ମଧ୍ୟ ବାହାର କଲେ। ତେଣୁ ସିଟା ବାହାର କଲେ କାଳକ୍ରମେ ସେଟା କ'ଣ ହେଲା, କିଛି ସମୟ ପରେ କିଛି ବର୍ଷ ପରେ ସେଟା ପରିବର୍ତ୍ତନ କରିଦିଆଗଲା, ଓ କରିଦିଆଗଲା। ତେଣୁ ବର୍ତ୍ତମାନ ଏ ବ୍ଲଡ ଗ୍ରୁପ ଏ, ବ୍ଲଡ ଗ୍ରୁପ ବି, ବ୍ଲଡ ଗ୍ରୁପ ଓ। ତେଣୁ ସେ ବାହାର କରିସାରିଲା ପରେ ତାଙ୍କ ସାଙ୍ଗରେ କିଛି ଷ୍ଟୁଡେଣ୍ଟ ଯୋଉ ମାନେ ପଢୁଥିଲେ, ତାଙ୍କ ଗୋଟେ ଷ୍ଟୁଡେଣ୍ଟ କ'ଣ କଲା, ତାଙ୍କ ସାଙ୍ଗରେ ମିଶିକି ସେ ଏ ବି ବ୍ଲଡ ଗ୍ରୁପ ବାହାର କଲା। ତେଣୁ ତାଙ୍କ ନାଁ ଅନୁସାରେ ସେଟା ଗଲା, ଲାଇନଷ୍ଟନ ନାଁ ଅନୁସାରେ, କାର୍ଲ ଲାଇନଷ୍ଟନ ନାଁ ଅନୁସାରେ। ତେଣୁ ସେ 1902 ମସିହାରେ କି ଯୋଉ ବ୍ଲଡ ଗ୍ରୁପ ଏ ଏକ ନମ୍ବର, ବ୍ଲଡ ଗ୍ରୁପ ଦୁଇ ଦୁଇ ନମ୍ବର, ଏ ବି ବ୍ଲଡ ଗ୍ରୁପ ଆଉ ବ୍ଲଡ ଗ୍ରୁପ ଓ। ତେଣୁ ଏଇ ଯୋଉ ଚାରିଟା ବ୍ଲଡ ଗ୍ରୁପ ଆମର ମନେ ରଖିଥିବ, ଯେ ଚାରିଟା ବ୍ଲଡ ଗ୍ରୁପ କ'ଣ କଲେ ଯେ କାର୍ଲ ଲାଇନଷ୍ଟନ ସେ କ'ଣ କରିଥିଲେ ପ୍ରଥମେ ବ୍ଲଡ ଗ୍ରୁପ ବାହାର କରିଥିଲେ। ତେଣୁ ଏ ବ୍ଲଡ ଗ୍ରୁପ ବି ବ୍ଲଡ ଗ୍ରୁପ ଆଉ ବ୍ଲଡ ଗ୍ରୁପ ଏ ବି ଆଉ ବ୍ଲଡ ଗ୍ରୁପ ଓ ସେ କେମିତି ବାହାର କରିଥିଲେ, କୋଉ ମଣିଷର କେମିତି ଆମେ ଜାଣିବା, ତମେ ମଧ୍ୟ କହିପାରିବ ଯେ ତମ ଦେହର କୋଉ ବ୍ଲଡ ଗ୍ରୁପ ରହିଛି, କୋଉ ମଣିଷର ରହିଛି, ଯଦି ତମ ପାଖରେ ଅଣୁମିଥୁନ ଯନ୍ତ୍ର ଥିବ ବା ଯୋଉଟାକି ତମର ଯୋଉ ଆମର ପାଥୋଲୋଜି ବାଲାଙ୍କ ପାଖରେ ଯୋଉ ଅଛି, ଯୋଉ ମାନେ ମାଇକ୍ରୋସ୍କୋପ ଅଛି, ମିନ୍ ଆମର ଇଲେକ୍ଟ୍ରୋନିକ୍ସ ମାଇକ୍ରୋସ୍କୋପ, ବ୍ଲଡ ଦେଖିକି ମଧ୍ୟ ତମେ ଚିହ୍ନି ପାରିବ ଯେ ବ୍ଲଡ ଗ୍ରୁପ ଏ କୋଉଟା, ବ୍ଲଡ ଗ୍ରୁପ ବି କୋଉଟା, କୋଉ ରକ୍ତରେ ଏ ବ୍ଲଡ ଗ୍ରୁପ ଅଛି, କୋଉ ରକ୍ତରେ ବି ବ୍ଲଡ ଗ୍ରୁପ ଅଛି, କାହାର ଏ ବି ବ୍ଲଡ ଗ୍ରୁପ ଅଛି, କାହାର ଓ ବ୍ଲଡ ଗ୍ରୁପ ଅଛି, ତମେ ମଧ୍ୟ ଏଇଠି ମଧ୍ୟ ଜାଣିକି ଜାଣିପାରିବ। ତେଣୁ ବର୍ତ୍ତମାନ ଆମ ଚାରି ଭାଗରେ ବିଭକ୍ତ କରାହେଲା, ଯେ ମୁଖ୍ୟତଃ ମଣିଷର ରକ୍ତ ବର୍ଗକୁ ଚାରି ଭାଗରେ ବିଭକ୍ତ କରାହେଲା, ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା ଏ ବି ଆଉ ଗୋଟେ ହେଲା ଓ। ତେଣୁ ବର୍ତ୍ତମାନ ଦେଖିବା ଗୋଟେ ମଣିଷର ଗୋଟେ ବ୍ୟକ୍ତିର ଯେ ରକ୍ତ ବର୍ଗ ଏ ବୋଲିକି ଆମେ କେମିତି ଜାଣିବା। ତେଣୁ ଆମେ ଯେତେବେଳେ ଦେଖିବା ସେ ରକ୍ତରେ କି ଯଦି ତାର ଆର୍ବିସିରେ ବାହ୍ୟ ଆବରଣରେ ବା ଲୋହିତ ରକ୍ତ କଣିକାରେ ବାହ୍ୟ ଆବରଣରେ ଯଦି କ'ଣ ଥିବ, ଯଦି ଆଣ୍ଟିଜେନ୍ ଏ ଥିବ ଏବଂ ପ୍ଲାଜମାରେ ଆଣ୍ଟିବଡ଼ି ବି ଥିବ, ତେଣୁ ତାକୁ କ'ଣ କୁହାହେଲା ଯେ ରକ୍ତ ବର୍ଗ ଏ ବୋଲିକି କୁହାହେଲା। ତେଣୁ ଏଇ ଯୋଉ ଚିତ୍ର କାଟିକି ଏଇ ରକମ ଆମେ ଲକ୍ଷ୍ୟ କରିପାରିବ। ତେଣୁ ଆର୍ବିସିରେ ବ୍ଲଡ ସେଲ୍ କି ରେଡ୍ ବ୍ଲଡ ସେଲ୍ କି ଯେ କ'ଣ ଅଛି, ଯେ ଏ ଗ୍ରୁପ ଯଦି ହେଇଛି, ବ୍ଲଡ ଗ୍ରୁପ ଏ ଯଦି ହେଇଛି, ତାର କ'ଣ ଥିବ ଯେ ହଉଛି ଆମର ଆଣ୍ଟିଜେନ୍ ଏ, ଆଣ୍ଟିଜେନ୍ ଏ ଅଛି। ତାପରେ ଏଠି କ'ଣ ଅଛି, ଆଣ୍ଟିବଡ଼ି ହେଇଛି କ'ଣ ବି ଅଛି, ଏଥିରେ ମିଶିକି। ତେଣୁ ମୁଁ କହିଥିଲି ତମକୁ ଯେ ଯୋଉ ପ୍ଲାଜମାର ଆଣ୍ଟିବଡ଼ି ଅଛି
ତେଣୁ ତାର ନିର୍ଦ୍ଦିଷ୍ଟ ଗୋଟେ ଆଣ୍ଟିବଡି ନିର୍ଦ୍ଦିଷ୍ଟ ତାର କଣ କରେ ଏକ ଆଣ୍ଟିଜେନକୁ ଚିହ୍ନିବ ତେଣୁ ଆଣ୍ଟିବଡି ବି ଟା କଣ କରେ ସବୁବେଳେ ଆଣ୍ଟିଜେନ ଏ କୁ ଚିହ୍ନେ ବା ତା ସାଙ୍ଗରେ ମିଶେ ବା ସେଇଟାକୁ ବ୍ଲଡ ଗ୍ରୁପ କଣ କୁହାଯାଏ ସେ ବ୍ଲଡ ଗ୍ରୁପ ଏ ବ୍ଲଡ ଗ୍ରୁପ ବୋଲି କୁହାଯାଏ ମନେ ରଖୁଥାଉ ତେଣୁ ଏ ବ୍ଲଡ ଗ୍ରୁପରେ ଆଣ୍ଟିଜେନ ଏ ଥାଏ ଏବଂ ଆଣ୍ଟିବଡି ବି ଥାଏ ବା ସ୍ମଲ ବି ଥାଏ ମନେ ରହିଲା ତାପରେ ଦେଖିବା ବ୍ଲଡ ଗ୍ରୁପ ବି ବ୍ଲଡ ଗ୍ରୁପ ବି ରେ କଣ ଅଛି ଯେ ଆଣ୍ଟିଜେନ ବି ଅଛି ଆଉ ଆଣ୍ଟିବଡି କଣ ଅଛି ଏ ଅଛି ତେଣୁ ମୁଁ କହିଥିଲି ତେଣୁ ଆକ୍ଚୁଆଲି ଯୋଉ ଆଣ୍ଟିବଡିଜ ବି ଟା ସେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଆଣ୍ଟିଜେନ କୁ ଚିହ୍ନୁଛି ସେଟା ହେଲା ଏ ତେଣୁ ବର୍ତ୍ତମାନ କଣ ହେଲା ଦେଖିବ ଯୋଉ ଆଣ୍ଟିଜେନ ବି ଟା ଏ ଚିତ୍ରରେ ଦେଇଛି ତେଣୁ ବର୍ତ୍ତମାନ ଏଠି ହେଲା ଆଣ୍ଟିଜେନ ବି କଣ କରୁଛି ତାକୁ ଆମର ଆଣ୍ଟିବଡି ଏ କଣ କରୁଛି ନିର୍ଦ୍ଦିଷ୍ଟ ଆଣ୍ଟିଜେନ କୁ ଚିହ୍ନୁଛି ତେଣୁ ଆଣ୍ଟିଜେନ ଆଣ୍ଟିବଡି ଏ ନିର୍ଦ୍ଦିଷ୍ଟ ଭାବେ ଆଣ୍ଟିଜେନ ବି କୁ ସେ ଚିହ୍ନୁଛି ବର୍ତ୍ତମାନ କଣ ହେଲା ତାପରେ ଦେଖିବା ଯେ ଆମର ଏ ଗ୍ରୁପ ଗଲା ଏ ବ୍ଲଡ ଗ୍ରୁପ ତାପରେ ବି ବ୍ଲଡ ଗ୍ରୁପ ଗଲା ତାପରେ ଆମେ ଦେଖିବା ଏବେ ରକ୍ତ ବର୍ଗ ଏ ବି ତେଣୁ ରକ୍ତ ବର୍ଗ ଏ ବି ରେ କଣ ହୁଏ ଆଣ୍ଟିଜେନ ଏ ଓ ଆଣ୍ଟିଜେନ ବି ଥାଏ ଆରବିସି ରେ ଯୋଉ ଆରବିସି କହୁଛନ୍ତି ରେଡ୍ ବ୍ଲଡ କର୍ପସଲ ବା ରେଡ୍ ବ୍ଲଡ ସେଲ ତାହେଲେ କଣ ଥାଏ ତାର ବାହ୍ୟ ଆବରଣରେ କି ଆଣ୍ଟିଜେନ ଦୁଇଟି ମଧ୍ୟ ଆଣ୍ଟିଜେନ ଥାଏ କିନ୍ତୁ ସେଥିରେ ପ୍ଲାଜମାରେ କି ଆଣ୍ଟିବଡି ମୋଟେ ନଥାଏ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ମନେ ରଖୁଥିବ ଯେ ଏବି ବ୍ଲଡ ଗ୍ରୁପ ରେ କି କଣ ଯେ ହଉଛି ଆମର ଯେ ଉଭୟ ଆଣ୍ଟିଜେନ ଥାଏ ଦୁଇଟି ମଧ୍ୟ ପ୍ରୋଟିନ ଆଣ୍ଟିଜେନ ଥାଏ ଆଣ୍ଟିଜେନ ଏ ଆଉ ଆଣ୍ଟିଜେନ ବି କିନ୍ତୁ ଆଣ୍ଟିବଡି ମୋଟେ ନଥାଏ ତାପରେ ରକ୍ତ ବର୍ଗ ଉଭୟ ଆମେ କେମିତି ଜାଣିବା ଯେ ରକ୍ତ ବର୍ଗ ଉଭୟରେ ଆରବିସି ରେ କୌଣସି ଆରବିସି ର ବାହ୍ୟ ଆବରଣରେ କୌଣସି ଆଣ୍ଟିଜେନ ନଥାଏ କିନ୍ତୁ ପ୍ଲାଜମାରେ କି କଣ ଥାଏ ଆଣ୍ଟି ଏ ଥାଏ ଯୋଉଟାକି ଆଣ୍ଟି ଏ ମାନେ ଆଣ୍ଟିବଡି ଏ ବା ସ୍ମଲ ଏ ଥାଏ ଏବଂ ଆଣ୍ଟି ବି ଥାଏ ବା ସ୍ମଲ ବି ଥାଏ ତେଣୁ ବର୍ତ୍ତମାନ ଆମେ ଦେଖିପାରିବା ଚିହ୍ନି ପାରିବା ଯଦି ଆମେ ଗୋଟେ ବ୍ଲଡ ନଉଛନ୍ତି ଗୋଟେ ବ୍ୟକ୍ତିର ବ୍ଲଡ ନଉଛନ୍ତି ତାକୁ ଆମେ ଦେଖିବା ଆରବିସି ର ଟେଷ୍ଟ କରିବା ଆରବିସି ର ଯଦି ଆଣ୍ଟିଜେନ ଏ ରହୁଛି ଆଉ ଥରେ ମୁଁ କହିହଉଛି ଯଦି ଗୋଟେ ବ୍ୟକ୍ତିର ରକ୍ତରେ ଆମେ ଦେଖିଲେ ଯେ ତାର ଆଣ୍ଟିଜେନ ଏ ରହୁଛି ଆଉ ତାର ନିର୍ଦ୍ଦିଷ୍ଟ ଆଣ୍ଟିବଡି ତାର କିଏ ରହୁଛି ଆଣ୍ଟିବଡି ବି ରହୁଛି ତେଣୁ ସେଟା ହେଲା ଏ ବ୍ଲଡ ଗ୍ରୁପ ଯଦି ଗୋଟେ ବ୍ୟକ୍ତି ରକ୍ତରେ ଦେଖିଲେ ଯେ ଆଣ୍ଟିବଡି ଏ ରହୁଛି ତାର ନିର୍ଦ୍ଦିଷ୍ଟ ଆଣ୍ଟିଜେନ ରହୁଛି ବି ରହୁଛି ଆଣ୍ଟିଜେନ ବି ସେଟା ହେଲା ବ୍ଲଡ ବି ଗ୍ରୁପ ଆଉ ଦେଖିବା ବର୍ତ୍ତମାନ କଣ ହେଲା କୌଣସି ରକ୍ତ ଯଦି ଆମେ ଦେଖିଲେ ଯେ ଆଣ୍ଟିବଡି ମୋଟେ ନାହିଁ କିନ୍ତୁ ଆଣ୍ଟିଜେନ କଣ ହେଲା ଯେ ଦୁଇଟି ମୋତେ ଆଣ୍ଟିଜେନ ଏ ଆଣ୍ଟିଜେନ ବି ତେଣୁ ବର୍ତ୍ତମାନ ଏବି ବ୍ଲଡ ଗ୍ରୁପରେ କଣ ହବ ଆଣ୍ଟିଜେନ ଯୋଉ ଆରବିସି ରେ କି ବାହ୍ୟ ଆବରଣରେ କି ଆଣ୍ଟିଜେନ ଏ ଏବଂ ଆଣ୍ଟିଜେନ ବି ରହିବ କିନ୍ତୁ ତାର ପ୍ଲାଜମାରେ କୌଣସି ଆଣ୍ଟିବଡି ନଥାଏ ଏ ବି ବି ନଥାଏ ତେଣୁ ଆମେ ତାକୁ କହିବା ଏବି ବ୍ଲଡ ଗ୍ରୁପ ଯଦି ଆମେ ଦେଖିଲେ କୌଣସି ରକ୍ତରେ କି ଆଣ୍ଟିଜେନ ମୋଟରୁ ନାହିଁ ଆଣ୍ଟିଜେନ ଏ ବା ଆଣ୍ଟିଜେନ ବି କୋଉଥିରେ ଆରବିସି ରେ ବା ରେଡ୍ ବ୍ଲଡ କର୍ପସଲ ବାହାର ରୋହିତ ରକ୍ତ କଣିକାରେ ଯଦି ବାହ୍ୟ ଆବରଣରେ ଆଣ୍ଟିଜେନ ଏ କିମ୍ବା ଆଣ୍ଟିଜେନ ବି ନାହିଁ ତେଣୁ ସେଥିରେ କଣ ଥାଏ ପ୍ଲାଜମାର ଥାଏ କଣ ଆଣ୍ଟିବଡି ଏ ବା ଆଣ୍ଟିବଡି ବି ଏବଂ ଆଣ୍ଟିବଡି ଏ ଏବଂ ଆଣ୍ଟି ବି ଯୋଉଟା ସ୍ମଲ ଏ ସ୍ମଲ ବି ବୋଲି କୁହାଯାଏ ତେଣୁ ସେଥିରେ ଥିଲା ସେଟାକୁ ଓ ବ୍ଲଡ ଗ୍ରୁପ ବୋଲିକି କୁହାଯାଏ ତେଣୁ ବର୍ତ୍ତମାନ ଦେଖିବା ଏଇ ଯୋଉ ବର୍ତ୍ତମାନ ପଢିଲେ ଯୋଉ ବ୍ଲଡ ଗ୍ରୁପ ତେଣୁ ତମ ବହିର ଗୋଟେ ଟେବୁଲ ର ଅଛି ତମେ ସେଇଟାକୁ ମଧ୍ୟ ଦେଖିବ ଯେ କଣ କୋଉ ବ୍ଲଡ କାହାକୁ ଦେଇପାରିବ କୋଉ ବ୍ଲଡ ଗ୍ରୁପ କାହାକୁ ରକ୍ତ ଦେଇପାରିବ ତେଣୁ ସେଇଟାକୁ ଆମେ ବର୍ତ୍ତମାନ ପଢିବା ସେଇଠି ସର୍ଟ କ୍ୱେଶ୍ଚନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଡେ ବର୍ତ୍ତମାନ ଦେଖିବା ଯେ ରକ୍ତ ଏଠି କ୍ରମିକ ସଂଖ୍ୟା ଲେଖା ହେଇଛି ବା ରକ୍ତ ଗ୍ରୁପ ଏ ବି ଏ ବି ଓ ଲେଖା ହେଇଛି ତେଣୁ ଆଣ୍ଟିଜେନ ଆମେ ଜାଣିଛନ୍ତି ତେଣୁ ଆଣ୍ଟିଜେନ ଆରବିସି ର ବହି ଆବରଣରେ ପ୍ରୋଟିନ ଅଛି ଆଣ୍ଟିଜେନ ତେଣୁ ଏ ବ୍ଲଡ ଗ୍ରୁପରେ ଆମେ ପଢି କହିସାରି ତମକୁ ଏ ବ୍ଲଡ ଗ୍ରୁପରେ କି ଆଣ୍ଟିଜେନ ଏ ଥାଏ ଏବଂ ଆଉ କଣ ଥାଏ ଆଣ୍ଟିବଡି ବି ଥାଏ ତେଣୁ ଆଣ୍ଟିବଡି ବି ଟା ଆଣ୍ଟିଜେନ ଏ କୁ ଚିହ୍ନି ପାରିବ ତେଣୁ ସ୍ମଲ ବି ଟା ଏ କୁ ଚିହ୍ନି ପାରିବ ତେଣୁ ବର୍ତ୍ତମାନ କଣ କୁହାଗଲା ତେଣୁ ଏଠି କଣ ହବ ତେଣୁ ଏ ବାଲା ବର୍ତ୍ତମାନ କଣ କରିପାରିବ ଯେ ହଉଛି ଏ କୁ କେବଳ ଆଉ ଏବି କୁ କେବଳ ରକ୍ତ ଦାନ କରିପାରିବ କାହିଁକି କରିବ ଏହା ପରେ ମଧ୍ୟ ପଢିବା ତେଣୁ ବର୍ତ୍ତମାନ ଏ ବ୍ଲଡ ଗ୍ରୁପ ବାଲା ଏ କୁ ଦେଇପାରିବ ଏବଂ ଏବି କୁ ଦେଇପାରିବ ବର୍ତ୍ତମାନ ଦେଖିବା ମୁଁ ତମକୁ ଅଲରେଡି କହିସାରିଛି ଯେ ଯୋଉ ବି ବ୍ଲଡ ଗ୍ରୁପ ରେ କି କଣ ଥାଏ ଆଣ୍ଟିଜେନ ବି ଥାଏ ଏବଂ ଆଣ୍ଟିବଡି ଏ ଥାଏ ତେଣୁ ଆଣ୍ଟିବଡି ଏ ଟା କଣ କରେ ଆଣ୍ଟିଜେନ ବି କୁ ଚିହ୍ନି ପାରେ ତେଣୁ ତାଙ୍କ ସାଙ୍ଗରେ ମିଶିପାରିବ ତେଣୁ ସେ କଣ କରିବ ଯେ ହଉଛି ତାର ବ୍ଲଡ ଗ୍ରୁପ ବି ଏବଂ ଏ ବି ସେ କଣ କରିବ ବ୍ଲଡ ଗ୍ରୁପ ବି ବାଲା ସେ କଣ କରିବ ବି ବାଲାକୁ ଏବି ବାଲାକୁ ବ୍ୟକ୍ତି ବାଲାଙ୍କୁ ରକ୍ତ ଦେଇପାରିବ ବର୍ତ୍ତମାନ ଏବି କି ଦେଖିବା ଯେହେତୁ ଏବି ରେ ଉଭୟ ଆଣ୍ଟିଜେନ ଏ ଏବଂ ଆଣ୍ଟିଜେନ ବି ଥାଏ
ତେଣୁ ଆଣ୍ଟିବଡି କୌଣସି ଆଣ୍ଟିବଡି ନାହିଁ ତେଣୁ ସେ କଣ କରିଲା ଯେ ଏବି ବ୍ଲଡ୍ ଗ୍ରୁପ ବାଲା ବ୍ୟକ୍ତିଙ୍କର ଏବି ବ୍ଲଡ୍ ଗ୍ରୁପ ସିଏ କଣ କରିବ ତାକୁ କୁହାଯାଏ ସର୍ବଜନ ଗ୍ରହିତା ମାନେ ସେ ସମସ୍ତ ପାଖରୁ ରକ୍ତ ନେଇପାରିବେ କିନ୍ତୁ କାହାକୁ ରକ୍ତ ଦେଇପାରିବେ ନାହିଁ କିନ୍ତୁ ଖାଲି ଏବିକୁ ରକ୍ତ ଦେବେ କାହାକୁ ଏବି ବାଲା ସେ ନିଜେ ନିଜ ବ୍ଲଡ୍ ବାଲାଙ୍କୁ ସେ ଦେଇପାରିବ ବା ଏବି ରକ୍ତ ବାଲା ଯାହାର ଥିବ ବ୍ଲଡ୍ ଗ୍ରୁପ ଏବି ତାକୁ ସେ ବ୍ଲଡ୍ ଦେଇପାରିବ କି ଏବି ବ୍ଲଡ୍ ଗ୍ରୁପ ଦେଇପାରିବ ଏବଂ ତାକୁ କଣ କୁହାଯାଏ ସେ ତା ଯେହେତୁ ତାର ଆଣ୍ଟିବଡି ଏ ଆଉ ଆଣ୍ଟିବଡି ବି ନାହିଁ ତେଣୁ ସେ ଚିହ୍ନିପାରିବ ନାହିଁ ଏବିକୁ ତେଣୁ ସେ ବର୍ତ୍ତମାନ ତାକୁ କୁହନ୍ତି ସର୍ବଜନ ଗ୍ରହିତା ସର୍ବଜନ ଗ୍ରହିତା ମାନେ ସମସ୍ତଙ୍କ ପାଖରୁ ସେ ରକ୍ତ ନେଇପାରିବ କିନ୍ତୁ ଜଣଙ୍କୁ ରକ୍ତ ଦେବ ସେ ଏବି ବାଲା ବୋଲି ରକ୍ତ ଦେଇପାରିବ ବହୁତ ସମୟରେ ପଡେ ଯେ ଓ ବ୍ଲଡ୍ ଗ୍ରୁପ ବାଲାଙ୍କୁ ସର୍ବଜନ ଗ୍ରହିତା ବୋଲିକି କୁହାଏ ତାପରେ ଆସ ଓ ବ୍ଲଡ୍ ଗ୍ରୁପ ବାଲା ଓ ବ୍ଲଡ୍ ଗ୍ରୁପରେ ଆଣ୍ଟିଜେନ ଟୋଟାଲି ନଥାଏ ବା ଆର୍ବିସିରେ ଆର୍ବିସିରେ କି କଣ ଆଣ୍ଟିଜେନ ଏ କିମ୍ବା ଆଣ୍ଟିଜେନ ବି ନଥାଏ କିନ୍ତୁ ପ୍ଲାଜମାରେ କି ତାର କଣ ଥାଏ ଆଣ୍ଟିବଡି ଏ ଥାଏ ଆଣ୍ଟିବଡି ବି ଥାଏ ସେ କଣ କରେ ନା ଉଭୟ ସେ ଉଭୟ ଆଣ୍ଟିବଡି ଏ ଆଉ ଆଣ୍ଟିବଡି ବି ବା ସ୍ମଲ୍ ସ୍ମଲ୍ ବି ଅଛି ସେ ହେଲା ସର୍ବଜନ ଦାତା ମାନେ ସବୁ ଲୋକଙ୍କୁ ସେ ବ୍ଲଡ୍ ଦେଇପାରିବେ ଏବଂ କଣ କରିବ ଯେ ଓ ଠାରୁ ଖାଲି ଗ୍ରହଣ କରିବ ମାନେ ନିଜ ଠାରୁ ସେ ନିଜ ବ୍ଲଡ୍ ଗ୍ରୁପ ଠାରୁ ସେ ବ୍ଲଡ୍ ଗ୍ରୁପ ସେ ବ୍ୟକ୍ତି ଗ୍ରହଣ କରିପାରିବ କିନ୍ତୁ ସେ କଣ କରିବ ସମସ୍ତଙ୍କୁ ଦେଇପାରିବ ଯେହେତୁ ତାର ଉଭୟ ଆଣ୍ଟିବଡି ଏ ଆଉ ଆଣ୍ଟିବଡି ବି ଅଛି ତମକୁ ଏଇଠି ଗୋଟେ କ୍ୱେଶ୍ଚନ ଉଠିବ ଯଦି ଯଦି ବର୍ତ୍ତମାନ ଦେଖିବା ଯେ ଏ ବ୍ଲଡ୍ ଗ୍ରୁପ ଏ ବ୍ଲଡ୍ ଗ୍ରୁପ ହେଲା ଏଟା ହେଲା ବି ବ୍ଲଡ୍ ଗ୍ରୁପ ବି ଏଟା ବି ଗ୍ରୁପ ଏ ବାଲା ବି କି ଦେଲେ କଣ ହବ ଆମେ ଜାଣିଛନ୍ତି ଏ ବାଲା ଏ ବ୍ଲଡ୍ ଗ୍ରୁପ ଯୋଉ ବ୍ୟକ୍ତି ସେମାନେ କେବଳ ଏ ବାଲାଙ୍କୁ ଦେଇପାରିବେ ଏବଂ ଏ ବି ବାଲାଙ୍କୁ ଦେଇପାରିବେ ତାପରେ ପଡିଲେ ବି ବ୍ଲଡ୍ ଗ୍ରୁପ ବାଲା କେବଳ ଏବି କି ଦେଇପାରିବେ ଏବଂ ବି କୁ ମଧ୍ୟ ଦେଇପାରିବ ତାପରେ ଏବି ବାଲା କଣ କରିପାରିବେ ସେମାନେ ଏବି ବ୍ଲଡ୍ ଗ୍ରୁପ ଯୋଉ ଲୋକମାନଙ୍କର ଅଛି ସେମାନେ କଣ କରୁଛନ୍ତି ସମସ୍ତଙ୍କ କତିରୁ ନେବେ ସର୍ବଜନ ଗ୍ରହିତା ସମସ୍ତଙ୍କ ପାଖରୁ ନେବେ କିନ୍ତୁ କେବଳ ସେ ଏବି ବାଲାଙ୍କୁ ଦେଇପାରିବେ ଓ ବ୍ଲଡ୍ ଗ୍ରୁପ ବାଲା ଯେତିକି ଅଛନ୍ତି ଲୋକ ବ୍ୟକ୍ତି ଅଛନ୍ତି ଯୋଉ ରକ୍ତର ଓ ବ୍ଲଡ୍ ଗ୍ରୁପ ସେ ରକ୍ତ ବାଲା କଣ କରିବେ ସମସ୍ତଙ୍କୁ ଦେଇପାରିବେ ସର୍ବଜନ ଦାତା ସମସ୍ତଙ୍କୁ ଦେଇପାରିବେ କିନ୍ତୁ ସେ କେବଳ ଓ ବାଲାଙ୍କଠାରୁ ନେଇପାରିବେ ମୁଁ ଯଦି କ୍ୱେଶ୍ଚନ କରେ ଯଦି ଏ ବ୍ଲଡ୍ ଗ୍ରୁପ ବାଲା ଯଦି ବି କି ଦେଲେ କଣ ପ୍ରୋବ୍ଲେମ୍ ହବ ବହୁତ କିଛି ପ୍ରୋବ୍ଲେମ୍ ହବ ଦେହ ଅସୁସ୍ଥ ହବ କାହିଁକି ଅସୁସ୍ଥ ହବ ତାହେଲେ ଦେଖିବା ଆମେ ଯେତେବେଳେ ଏ ବ୍ଲଡ୍ ଗ୍ରୁପ ବାଲା ଦେଖିଲେ ଏ ବ୍ଲଡ୍ ଗ୍ରୁପ ଦେଖି ଆଣ୍ଟିଜେନ୍ ଏ ଥାଏ ଏବଂ ଆଣ୍ଟିବଡି ଆଣ୍ଟି ବି ଥାଏ ମୁଁ ତମକୁ ବାରମ୍ବାର କହିଛି ଯେ ଆଣ୍ଟିବଡି ବି ତାର ନିଜର ଶୈଳା ଭଳିଆ ଆଣ୍ଟିଜେନ୍ କୁ ଚିହ୍ନିଥାଏ ତେଣୁ ଇଏ ଆଣ୍ଟିଜେନ୍ ଏ କୁ ଚିହ୍ନିକି ଏ ବ୍ଲଡ୍ ଗ୍ରୁପ ହେଇଛି ଯଦି ଆମେ ଏଠିକି ଆମେ ଦବା ଏଠି ବ୍ଲଡ୍ ଗ୍ରୁପ ଦବା ତାହେଲେ କଣ କହିବ ଏଠି ଅଛି କଣ ଆଣ୍ଟିଜେନ